ରାସନ କାର୍ଡ ତାଲିକାରୁ ବାଦ ପଡ଼ିଥିବା ଲୋକମାନଙ୍କ ପାଇଁ ମିଳିପାରେ ଆଶ୍ୱସ୍ତି। ଆଜିଠାରୁ ଆବେଦନ ଆରମ୍ଭ। ତେବେ କଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଶନିବାରଠାରୁ ରାସନ ଯୋଜନାରେ ସାମିଲ ହେବାକୁ ଚାହୁଁଥିବା ଆବେଦନକାରୀଙ୍କ ପାଇଁ ଏକ ନୂତନ ଅନଲାଇନ ପୋର୍ଟାଲ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ଶୁକ୍ରବାର ସମ୍ବଲପୁର ଗସ୍ତ ସମୟରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ଘୋଷଣା କରିଥିଲେ। ମନ୍ତ୍ରୀ ପାତ୍ର ସୂଚନା ଦେଇଛନ୍ତି ଯେ ଅନଲାଇନ ପୋର୍ଟାଲ ମାର୍ଚ୍ଚ 1ରୁ କାର୍ଯ୍ୟକାରୀ ହେବ, ଯାହାଦ୍ୱାରା ଯୋଗ୍ୟ ବାସିନ୍ଦାମାନେ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ଏହି ପଦକ୍ଷେପର ଲକ୍ଷ୍ୟ ରାସନ ବଣ୍ଟନ ବ୍ୟବସ୍ଥା ମଧ୍ୟରେ ଥିବା ବିସଙ୍ଗତିକୁ ଦୂର କରିବା। ଏପର୍ଯ୍ୟନ୍ତ ତାଲିକାରୁ ମୋଟ 4 ଲକ୍ଷ ମୃତ ବ୍ୟକ୍ତିଙ୍କୁ ବାଦ କରାଯାଇଛି। ମନ୍ତ୍ରୀ ପାତ୍ରଙ୍କ ସୂଚନା ଅନୁଯାୟୀ ସରକାର ଅତୀତର ତ୍ରୁଟିଗୁଡ଼ିକୁ ସଂଶୋଧନ କରିବା ପାଇଁ ସମ୍ପୂର୍ଣ୍ଣ ସର୍ଭେ କରିବେ, ଯାହାଦ୍ୱାରା ଅଯୋଗ୍ୟ ପ୍ରବେଶଗୁଡ଼ିକୁ ଦୂର କରାଯିବ। ଏହାଦ୍ୱାରା ରାସନ ବଣ୍ଟନ ବ୍ୟବସ୍ଥାର ଅଖଣ୍ଡତାକୁ ପରିଷ୍କାର କରାଯିବ। 24 ବର୍ଷ ଧରି ଶାସନ କରୁଥିବା ପୂର୍ବ ସରକାରଙ୍କ କାର୍ଯ୍ୟକାଳରେ ରାସନ କାର୍ଡ ତାଲିକାରେ ଅଯୋଗ୍ୟ ପ୍ରବେଶଗୁଡ଼ିକୁ ଯୋଡ଼ାଯାଇଥିଲା। ବର୍ତ୍ତମାନ ଏହାକୁ ସଂଶୋଧନ କରାଯାଉଛି। କେୱାଇସି ଯାଞ୍ଚ ମାଧ୍ୟମରେ ତାଲିକାରୁ ମୋଟ 4 ଲକ୍ଷ ବ୍ୟକ୍ତିଙ୍କୁ ବାଦ ଦିଆଯାଇଛି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ମୋର ଅନୁରୋଧ ପରେ କିଛି ଚାକିରି କରୁଥିବା ବ୍ୟକ୍ତି ରାସନ କାର୍ଡ ଫେରାଇଛନ୍ତି। ଆମେ କିଛି ଆୟକର ଦାତାଙ୍କ ତାଲିକା ମଧ୍ୟ ପାଇଛୁ। ଆମେ ଏକ ସର୍ଭେ କରିବୁ। ଯେଉଁମାନଙ୍କର ପ୍ରକୃତରେ ଭଲ ଆୟ ସେମାନଙ୍କୁ ତାଲିକାରୁ ବାଦ ଦିଆଯିବ। ଯେଉଁମାନେ ଗରିବ ଲୋକ ସେମାନଙ୍କୁ ତାଲିକାରେ ସାମିଲ କରାଯିବ। ଶନିବାରଠାରୁ ଆବେଦନକାରୀଙ୍କ ପାଇଁ ଅନଲାଇନ ପୋର୍ଟାଲ ଉପଲବ୍ଧ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ। ଯଦି ଅପଡେଟଟି ଭଲ ଲାଗିଥାଏ ତାହେଲେ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ମଧ୍ୟ କ୍ଲିକ୍ କରନ୍ତୁ। ଧନ୍ୟବାଦ।